ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସ୍ୱାମୀ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲ ଥିବେ। ଆଉ ଆଜି ହେଲା କାର୍ତ୍ତିକ ପୂର୍ଣ୍ଣିମା, ତ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ଆଉ ଆମେ କାଁ କରବୁ, ଅଲସୁଆ ହେଇଗଲୁ, ଟିକେ ଶୋଇ ପଡ଼ିଲୁ, ତ ସକାଳ ହେଇଗଲା, ତ ଆମେ ସକାଳେ ସକାଳେ ଗାଧେଇଛୁଁ। ଏଇଟା ବତି ଉହ୍ଲାବାର୍ ଲାଗି ଆସିଲୁ, ମାନେ ହେଇଟା ନ ଗାଧିଲୁ ବନ୍ଧେ, ତାପରେ ଏଇଟା ବତି ଉହ୍ଲାବାର୍ ଲାଗି ରେଡ଼ି କରୁଛୁଁ ଚକନିରେ। ଆଉ ଖାଲି ବାବୁ ଖାଲି ଡୁଙ୍ଗା ତାର୍ ଲାଗି ଖାଲି କିଣା ହେଇଥିଲା, ଆଉ ଆମେ ଚକନିରେ ଦେଉଛୁଁ। ଆଉ ପତର ଚକନି ମାନେ ପୂଜା ପାଠ ଲାଗି ତ ହେତି ହିଁ ଦେସ। ତ ଦେଖ, ଆମେ ବାପା ତ ଆସିନି ପାର, ତ ଆଉ ମୋର ବହେନ ଗୋଟେ ଲାଗି ସମସ୍ତଙ୍କ ଲାଗି ଜାଲି ଦେଉଛୁଁ ଦେଖ। ଆଉ ଟିକେ ଅନ୍ଧାର ଲେଖିଥିଲା ଆଉ ଆସିଥିଲୁ, ବାକି ଗାଧବାର ଗାଧବାର ସକାଳ ହେଇଗଲା, କାଁ କରବ ଶୋଇ ପଡ଼ିଥିଲୁ, ତ ଏଇଟା ଆମେ ଆସିଲୁ ଆଉ ଗଧାବୁଡ଼ା କଲୁ ଗାଧବାରକି, ଟିକେ ଟାଇମ୍ ହେଇଗଲା, ତାପରେ ଏଇଟା ବତୀ ଜାଣିଲୁ ଆଉ ଏଇଟା ଉହ୍ଲଉଛୁଁ। ଆଉ ବାବୁ ତ ଶୋଇ ପଡ଼ିଥିଲା, ତାକେ ମୁଇଁ ପଛେ କଥାବି। ଆଉ ଆପଣମାନେ କେନ୍ତା କାର୍ତ୍ତିକ ପୂର୍ଣ୍ଣି ସେଲିବ୍ରେଟ୍ କଲେ, ମାନେ ମନାଲେ, କେନେ ଗାଧିଲେ, କେନେ ଉହ୍ଲାଲେ, ସେଟା କମେଣ୍ଟରେ ଜଣାବେ। ଆମେ ତ ଲେଟ୍ ହେଇଗଲା, ଆମର ସକାଳେ ହେଇଗଲା। କିରୋସିନ ତେଲ ଟିକେ ଢାଲି ଦେ, ଢାଲି ସେ ଏଇଟା ନିଜ ମାରି ଗଲା ଗଲା। ରଦି କିରୋସିନ ତେଲ, ଏଇଟା ରଦି ରଦି କେନ୍ତା ଗୁର୍ର କରି ଜଳତା କରେ ହୋ, ତ ହେଲେ ବି ଦେଖ ଭା ଉଜାଲା ମିଶିଛି, ଦେଖୁଛୁ ହଁ ଉଜାଲା ମିଶିଛି। ତ ଜିଜୁ ଆଇଁଛନ ଏଟା ରାନ୍ଧି ପକାଲୁ ଭାବ ସେ ବୋଲେ ଆଉ ଦେଖ କେତେ ସରଞ୍ଜାମ ରଖିଛୁ ଦେଖ ଆମେ ହେଲା ଭଲ ଲାଗୁଛି କି ନି ଗାଧି କରି ଆଇଲୁ ଆଉ ଜାଡ ଜୁଏ ତା ପୁଛୁ ପୁରା ମାନେ ଆମେ କାଁ ପୁଣ୍ୟ କରିଥିଲି ଏଡ଼େ ବଡ଼ ସୁପ୍ଟା ପାଉଛି ଭାବୁଛି ପରେ ଆଜି ଗାଧିଲୁ ଯେ ନି ରେଡ଼ି କରା ହଉଛି ଏଇଟା ବବରା ପିଠା ତ ସେ ଜୁଇ ଥି ରାନ୍ଧବା କରିଥେ କି କାରୁ ରାଶିନା ସଫା ହେବା ଜାଗାଟା ଇ ପିନ୍ଧନ ମିଲେ ଆଗେ ପାରେ ବୁଝି ଘରେ ଖାନା ପିନା ହେଇଗଲା ନ, ଆରେ ବାବୁ ଆଜି ଲେଟ୍ ଉଠିଲା, ତାପରେ ଉଠିଲା କି ଘରେ ଗଧେଇଦେବି ତାକେ କହୁଥିଲି, ତ ସେ ନି ବୁଝିଲା, ବନ୍ଦ ଯିବି ବନ୍ଦରେ ଗାଧବି ଆଉ ସେ ଡଙ୍ଗା ହଲା ବି କହିଲା, ତ ମୁଇଁ ଆସିଲି ତାକେ ଗଧାଲି ଏଇଟା। ଆଉ ବତିକି ଜାଣୁଛେ ସେ ଡଙ୍ଗା ହଲାବା ତାର ଏଇଟା ସ୍ପେଶାଲି ତାମାନେ ନିଜେ ବାଛି ଆଣିଛି କିଣି ଆଣିଛି, ଦେଖ ତାର ଡଙ୍ଗା କମେଣ୍ଟରେ ବତାବେ ଭଲ ଲାଗୁଛି କି ନାଇଁ ତା ଡଙ୍ଗା। ପାଞ୍ଚ ବର୍ଷ ଫଟୋ ହେଇଛି
ବାବୁ ହେଲା ଯୋଉ ସଟକି ଗଲା ବାବୁଟା ଚାଲ ବାବୁ ଚାଲୁ ପଡ଼ ଚକ୍ରି ହେଲେ ତାଙ୍କୁ ଚଲ ଚଲ ବଖମା ଆମେ ଜଷ୍ଟ ବାବୁକେ ଗଧେଇକିରି ଆସିଲୁ କି ଏଇଟା ବ୍ରାହ୍ମଣ ଆସିଥିଲେ ସେନେ ମଢ଼ା ହେଇଛି ଥୁଆ ହେଇଛି ସେଟା ଲାଷ୍ଟ ଦିନ ଟେକାଯାଇସି ବ୍ରାହ୍ମଣ ମାନକେ ରେଡ଼ି ହେଇସାରିଲୁ ବାବୁ ଖାଇସାରିଲା ଆଉ ତାପରେ ଆମେ ଟିକେ ହସ୍ପିଟାଲ ଆସିଲୁ କାହିଁକି ବାବୁର ଦେହ ବହୁତ ଭୁରି ଭୁରି ଟିକେ ଖୁଜିରି ଖସୁଲିକି ବାହାରି ହେଇଛି ତ ତା ବାପା ଆଣି ଛାଡ଼ିଲେ ଆମକେ ହସ୍ପିଟାଲରେ ଛାଡ଼ିଦେଲେ ତାମାନେ ଡ୍ୟୁଟି ପଲାଇଲେ ଆମେ ଗଲାବେଳେ ଯାଇଥିଲେ ଯିମୁ ନ କହିଲୁ କାହିଁକି ଟାଇମ୍ ହେବା ମାର୍କେଟିଂ ବି ଟିକେ ଅଛି ତ ସେଥିଲାଗି ତୈଠାନେ ମେଡ଼ିସିନ ଲେଖି ବିକିଲେ ତୈଠାନେ ଆସିଲୁ ଗଭର୍ଣ୍ଣମେଣ୍ଟ ଆସିଛୁ ମେଡ଼ିସିନ ଅଧା ଦେଲେ ତାକେଟା କ୍ରିମ ମଲମଟା ତାପରେ ଆଉ ଗୋଟେ କ୍ରିମ ମଲମଟା ଏଇଠାନେ ମିଳେ କହିଲେ ବୋଲେ ବାହାରେ କିଣିବାର ଲାଗି ଗଲି ଆଉ ଏଠାନେ ନିହାତି ଦିଅନ୍ତୁ ମେଡ଼ିସିନଟା ବୋଲେ ତୁମେ ଯୁଗଦିନେ ଅପେକ୍ଷା କରିଛୁ ଅଟକିଛୁ ଏଠାରେ ତ ମେଡ଼ିସିନ କିଣିକିରି ଯାଉଛୁ ମାର୍କେଟିଂ କରିମୁ ଆପଣଙ୍କୁ ଦେଖାବି ଗୋଟେ ଖାଇବାର ମେଡ଼ିସିନ ଆଉ ଲୋସନଟା ମିଳିଗଲା ଆଉ ଗୋଟେ ମଲମ ଲେଖିଟା ସେଟା ଡେଲି ଲଗାବ କହିଲେ ଏଟା ସେଟା କିଣିବ କହିଲେ ବୋଲେ ଆମେ ଏଇଟା ଯାଉଛୁ ବାଟିକା ବାବୁ ଚାଲିନି ପାରେ କହିଲା ବୋଲି ମୋର ବହିନୀଟା ତାକେ ପାପୁ କରିଛି ତାପରେ ଏଇଟା ଆଗଡ଼େ ଯାଉଛୁ ଇ ତାର ଆଗରେ ମେଡ଼ିସିନ ଷ୍ଟୋରଟା ଅଛି ସେନେ କିଣିମୁ ଆଉ ସେନ ଆମର ମାର୍କେଟିଂ ଯିମୁ ଟିକେ ଜାଗାଟା କିଣିବାର ଅଛି ମୋର ବହିର ତ ଆପଣମାନଙ୍କେ ଦେଖାବି ଦେଖାଉଛି ଆଗକେ ଜାଣନ୍ତ ତ ଆମେ ଏଇନେ ପଳେଇ ଆସୁନୁ କପଡ଼ା ଦୋକାନ ତାର କାଁକାଟା କିଣିବାର ଥିଲା ଆଉ ସେ ନର୍ସ ସେ ତ ସେ ତାର ଶାଢ଼ୀ କିଣିବାର ଥିଲା ହ୍ୱାଇଟ୍ ବାଲା ନର୍ସମାନଙ୍କର ଶାଢ଼ୀ ତ ଦେଖାଉଥିଲେ ତାକେ ପସନ୍ଦ ନି ହେଲା କାହିଁକି ତାନେ ଅଲରେଡ଼ି ଆଗରୁ ସେନ୍ତାଟା ଥିଲା ତ ଏଇନେ ଭଲ ହେଲା ଏଇ ଶାଢ଼ୀଟା ଆପଣଙ୍କୁ ଦେଖାଉଛି କଟନ୍ ଶାଢ଼ୀଟା ଭଲ ଲାଗୁଥିଲା ତ ମୋର ବହିନ କହିଲା ଯେ ଯେନ୍ଟା ପସନ୍ଦ ଲାଗୁଛି କିଣିବୁରେ କିନ୍ କହିଲା ତ ମୁଇଁ ଗୋଟେ ଆଣିଲି ଶାଢ଼ୀ ଯେଟା ନି ଆଣି ଅଲଗାଟା ଆଣିଲି ଆପଣଙ୍କୁ ଦେଖାବି ତ ଇଠାନେ ଆମେ ତାକେ ନି ମିଳିଲା ସେ ଦୋକାନରେ ତ ଫେର ଏଠାନେ ଆମେ ଆଉ ଗୋଟେ ନେକ୍ସଟ ଦୋକାନ ଆସୁନୁ ଏଠାନେ ଇନେ ଭାଇ ମିଳିଯିବା କହିକିରି ଆଉ ଏଇଟା ଗଲୁ ବହୁତ ବଡ଼ଟା ଅଛି ଏଇଟା ଦୋକାନଟା କହୁଥିଲା ମୋର ବହେନ ସେ ନି ଦେଖିଥିଲା ନା ଏଥର ଦେଖିଲା ତ ଆମେ ଭିତର ଦି ଗଲୁ ଆଉ ଶାଢ଼ୀ ଦେଖିକି କହିଲୁ ଆଉ ଏଠାନେ ତାକେ ପସନ୍ଦ ଆସିଲା ବାକି ହାଲକା ବାଲା ଥିଲା ବେଶୀ ଦାମ୍ର ବି ନେଇଥିଲି କି ପତଳା ଥିଲା ଫେର ତ ହଁ ନେବି କହିଲା କାହିଁକି ବର୍ଷା ମାସ ଭିଜିଯିବା କି ମଇଳା ହେଇଯିବା ହେଲେ ଆଉ ଦୁଇଟା ନେଇଥିଲେ ବି ନି ହୁଏ ନା କିଛି ମାନେ ଗୋଟେ କିଏ କାଚିବ ବୋଲି ଗୋଟେର ଓଦା ଥିବା ହେଲେ ଆଉ ଗୋଟେ ପିନ୍ଧି ଆସି ତ ସେଥିଲାଗି ସେ ଆଉ ଗୋଟେ କିଣିଲା ହ୍ୱାଇଟ୍ ବାଲା କେତେ ଘିନ୍ବ ଆଉ ଖୁବ ପଇସା ରଖିଛ ଲେଖି ଲାଗୁଛି ନା କେତେ ଉଠଉଛୁ ନି ଦରକାର ନୁହଁ କେତେ ତାର ପଇସା ବି ସରିଗଲା ତ ସେ ଯିବା ରିଟର୍ନ ଯିବାର ଥିଲା ତ ସେଥିଲାଗି ସେ ଏଟିଏମ୍ରୁ ୱିଡ୍ର କଲା ପଇସା ତାର ଲାଗି ତାପରେ ଆମେ ଏଇଟା ଅଟୋ ଗୋଟେ ପାଇଗଲୁ ତ ସବୁ ମାର୍କେଟିଂ ସରିଯାଇଥିଲା ତ ଏଇଟା ଘରକେ ଯାଉଛୁ ଆମେ ଦେଖ ଏଇଟା ଅଟୋରେ ବସିଛୁ ଆଉ ବାବୁ ଏଠାନେ ଆଇସ୍କ୍ରିମ୍ ଗୋଟେ ଖାଇଲା ଆଉ ଲଲିପପ୍ ଚକୋଲେଟ୍ କିଣିଛି ସେଟାକି ସେ ହାତ ଧରୁଛେ ଖାଇତେଲ ଯିବା ଏଖେନ୍ ଏଇଠାନେ ବ୍ଲଗ୍କେ ରଖୁଛେ କେନ୍ତା ଲାଗ୍ଲା ଆଜିର ବ୍ଲଗ୍ଟା କମେଣ୍ଟ କରିକି ଜଣାବେ ଲାଇକ୍ ଗୋଟେ କରବାର୍ ଲାଗି ନି ଭୁଲ୍ବେ ଆଉ ସବସ୍କ୍ରାଇବ୍ ଜିନିଷମାନେ ନି କରି କରିଦେବେ ଠିକ୍ ଅଛି ଏଖେନ୍ ବ୍ଲଗ୍କେ ରଖୁଛେ ମୁଇଁ ଅଲଗା ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗେ ଦେଖାହେବି ଆଉ
ଭଲ ଲାଗିଲେ ଲାଇକ୍ ସେୟାର୍ କରିବା ଲାଗି ନି ଭୁଲିବେ। ଟାଟା ବାଏ ବାଏ।